ସାର୍ ନମସ୍କାର। नमस्कार। କେମିତି ଅଛନ୍ତି? ଭଲ। ଆପଣଙ୍କ ନାଁ ସାର୍? ବ୍ରଜକିଶୋର ମହାନ୍ତ। ଘର? ଘର ଆଜ୍ଞା ଭାଲଗିଗୋଟଳା। ବୟସ କେତେ ହବ? ବୟସ ଆଜ୍ଞା 50 ଉପରକୁ ଆଉ। ଆଚ୍ଛା ଆଚ୍ଛା, ତାହେଲେ ଆପଣ ଏବେ ଯେଉଁ ଏଇ ସେଫ୍ସପ୍ର ମେଡ଼ିସିନ ଖାଉଛନ୍ତି? ହଁ ଏଇ ନୁନି। ଆଜ୍ଞା, କ'ଣ ପାଇଁ ଖାଉଛନ୍ତି? ଏଇ ବ୍ଲଡ଼ ପ୍ରେସର ହେଇଥିଲା। ଆଉ କ'ଣ ହେଇଥିଲା? ଆଉ କିଛି କିଛି ନାହିଁ। ଆଚ୍ଛା, ୟାକୁ ଖାଇଲା ପରେ କେମିତି ଲାଗୁଛି? ଆଉ ଟିକେ ଭଲ ଲାଗୁଛି। ମାନେ ଆଗରୁ କେତେ ଦିନ ହେଲାଣି ହେଇଥିଲା? 2004 ମସିହାରୁ ନା କେତେ ହେଇଥିଲା। 2004 ମସିହାରୁ? ଆଜ୍ଞା ଆଉ ଏଲୋପାଥିକ୍ ମେଡ଼ିସିନ ଖାଉଥିଲେ? ଆଜ୍ଞା। ସେଥିରେ ଭଲ ହେଉନଥିଲା? ନାଇଁ କମି ଯାଉଥିଲା, ଫେର ସବୁ ଡେଲି ଖାଇବାକୁ ପଡ଼ୁଛି। ଓ, ଡେଲି ଖାଇବା ପାଇଁ ପଡ଼ୁଥିଲା? ଆଜ୍ଞା। ଆଚ୍ଛା, ୟାକୁ ଖାଇଲା ପରେ ଆଉ ଏଲୋପାଥିକ୍ ମେଡ଼ିସିନ ଖାଉଛନ୍ତି କି? ନାଇଁ। ଆଚ୍ଛା, ୟାକୁ ଖାଇଲା ପରେ ଲାଗୁଛି ଆଉ କିଛି ଖାଇଲା ମାନେ ସମ୍ପୂର୍ଣ୍ଣ ଭଲ ହେଇଯିବେ? ହଁ। ଆଜ୍ଞା, ତାହେଲେ ସେଫ୍ସପ୍ କମ୍ପାନୀକୁ କ'ଣ କହିବେ? ସେଫ୍ସପ୍ କମ୍ପାନୀକୁ ଧନ୍ୟବାଦ ଦେବା। ଆଜ୍ଞା ଆଜ୍ଞା, ଠିକ୍ ଅଛି। ତାହେଲେ ବହୁତ ବଢ଼ିଆ ମେଡ଼ିସିନ କାମ କରୁଛି ଆଜ୍ଞା। ଆଜ୍ଞା ଆଜ୍ଞା। ହଉ ହଉ, ଠିକ୍ ଅଛି। ତାହେଲେ ରହିବା, ନମସ୍କାର। ନମସ୍କାର।